ସମସ୍ତେ ତ ନିଜର ଭଳି ଲାଗନ୍ତି, କିନ୍ତୁ ପ୍ରକୃତରେ କିଏ ନିଜର ତାହା ତ କେବଳ ସମୟ ଜଣାଇ ଦିଏ। ଯଦି ସେ କଲ୍ କରୁନି ତ ତମେ କଲ୍ କରିଦିଅ, ହୋଇପାରେ ସେ ତମ କଲ୍ ଅପେକ୍ଷାରେ ଥାଇପାରେ। ମୁଁ ଜାଣିଛି ଗୋଟେ ଦିନ ତୁମେ ମୋତେ ନିଶ୍ଚୟ ବୁଝିପାରିବ, କିନ୍ତୁ ସେତେବେଳକୁ ବହୁତ ଡେରି ହୋଇଯାଇଥିବ। ଭାଙ୍ଗି ଯାଇଥିବା ବିଶ୍ୱାସ ଆଉ ହରାଇଥିବା ସମ୍ପର୍କ କେବେ ବି ଫେରିଆସେନି। କିଛି ତ ଅଭାବ ରଖି ଭଗବାନ ମୋତେ ଗଢ଼ିଛନ୍ତି, ନହେଲେ ସମସ୍ତେ ମୋତେ ଏତେ ଘୃଣା କାହିଁକି କରୁଛନ୍ତି? ମଣିଷ ଶରୀରର ସବୁଠାରୁ ସୁନ୍ଦର ଅଂଶ ହେଲା ତା'ର ମନ। ଯଦି ମନ ସଫା ନଥିବ ତାହେଲେ ଚମକୁଥିବା ଚେହେରାର ବି କୌଣସି ମୂଲ୍ୟ ହିଁ ନାହିଁ। ପ୍ରେମରେ ସ୍ୱୟଂ ମହାଦେବଙ୍କୁ ବି କାନ୍ଦିବାକୁ ପଡ଼ିଥିଲା, ଆଉ ମୁଁ ତ ସାମାନ୍ୟ ମଣିଷ। ଆଜି ମୁଁ ସେଇ ସମ୍ପର୍କ ପାଖରେ ହାରିଯାଇଛି ଯେଉଁ ସମ୍ପର୍କକୁ ନେଇ ମୁଁ ସବୁଠୁ ବେଶୀ ଗର୍ବ କରୁଥିଲି। ମୁଁ ଜାଣିଥିଲି ସମସ୍ତଙ୍କ ଭଳି ତୁମେ ବି ଦିନେ ବଦଳିଯିବ, କିନ୍ତୁ ସେଦିନ ଏତେ ଜଲ୍ଦି ଆସିଯିବ ସେଇଟା କେବେ ଭାବିନଥିଲି। ମନ ସବୁବେଳେ ସେଇ ମଣିଷକୁ ଚାହେଁ ଯାହା ମନରେ ଆମ ପାଇଁ କୌଣସି ଜାଗା ନଥାଏ। ଏବେ ତ କାହା ଉପରେ ରାଗିବା ପାଇଁ ବି ଡର ଲାଗୁଛି, କାରଣ ଲୋକ ଏଠି ମନେଇବା ବଦଳରେ ଦୂରେଇ ଯିବାକୁ ବେଶୀ ପସନ୍ଦ କରୁଛନ୍ତି। ତୁମ ଲାଇଫ୍ରେ ମୋ ପରି ହଜାରେ ଥାଇପାରନ୍ତି, କିନ୍ତୁ ମୋ ଲାଇଫ୍ରେ ତୁମ ପରି ତୁମ ଛଡ଼ା ଆଉ କେହି ବି ନାହାନ୍ତି। 4 ଦିନର ପ୍ରେମ ପାଇଁ 40 ବର୍ଷର ମା ବାପାଙ୍କୁ ବେଜିତ୍ କରିବନି କେବେ, କାରଣ ମା ବାପାଙ୍କୁ ଛାଡ଼ିଦେଲେ ଦୁନିଆରେ କେହି ବି ନିଜର ନୁହନ୍ତି। ଏ ଦୁନିଆ ହିଁ ଏମିତି, କିଏ ଘୃଣା କଲା ପରେ ବି ତାକୁ ପ୍ରେମ ମିଳୁଛି, ଆଉ କିଏ ହୃଦୟ ଦେଇ ଭଲ ପାଇଲେ ବି ଏକୁଟିଆ ରହିବା ପାଇଁ ପଡ଼ୁଛି। ଯିଏ ଯିବାର ଅଛି ତାକୁ ଯିବାକୁ ଦିଅ, କାହିଁକି ନା ଏଠି ଭଲ ପାଇବାଟା ଜୋର ଜବରଦସ୍ତି ହୁଏନି। ଅପେକ୍ଷା କେତେ ଯେ କଷ୍ଟ କେବଳ ସେ ହିଁ କହିପାରିବ ଯେ ପ୍ରେମରେ ପ୍ରତି ମୁହୂର୍ତ୍ତରେ ହାରିଛି। କଷ୍ଟ ତ ସେତେବେଳେ ହୁଏ ଯେତେବେଳେ ଜଣେ କଥା ହେବାର ଅଭ୍ୟାସ କରି ତା ନିଜ ଆଡ଼ୁ କଥା ହେବା ବନ୍ଦ କରିଦିଏ। କାହାକୁ ବି ମୁହଁ ଉଠେଇକି ଅନେଇବିନି, ବାସ୍ ତୁ ଖାଲି ମୋର ହେଇକି ରହ। ମୁଁ ଏକଥା ଜାଣିଛି କି ତୁ ମୋତେ ଘୃଣା କରୁନୁ, ଆଉ ମୁଁ ଏକଥା ବି ଜାଣିଛି କି ତୁ ମୋତେ ଭଲ ବି ପାଉନୁ। ଏବେ ଫେରିକି ଆସିବା ପାଇଁ ଚାହୁଁଛୁ ତ କେବେ ବି ଆସିବନି। ମୁଁ ତୋତେ ଦୟା ତ କରିବି, ହେଲେ ପ୍ରେମ ନୁହେଁ।